ଗଛରେ ଭଲ ଆମ୍ବ ହେଇଛି ନା? ତୁମେ ଆସିନ କି? ହଁ ହଁ ଆମେ ଏଇଠି ଆସି ପହଞ୍ଚିଗଲୁ। ତୁମେ ନେବ ରାତିକି ଆସିବ। ବର୍ଷା ହେଲେ ରାତିକି ଆସିବ। ଏଇଟା ଗୋପବନ୍ଧୁର ଜନ୍ମଘର ନା? ଆଚ୍ଛା ଟିକେଟ୍ ହେଇଯିବ। ଆମ୍ବ ତ ହେଇଛି ନଙ୍ଗା ତଙ୍କା ଆମ୍ବ ହେଇଛି ଏଥିରେ। ଟିକେଟ୍ଟା କୋଉଠି ହେଉଛି? ଏରି ଭିତରେ ଟିକେଟ୍? ଓହୋ ଏଇ ଟିକେଟ୍ ନା ଟିକେଟ୍ କେତେ ଟଙ୍କା? ଦରକାର ଆପଣଙ୍କର ଟିକେଟ୍ ଦରକାର ଚିରି ରଖିଦେବେ ଦେବେ ଡବା ସିଷ୍ଟମ୍ ନେବେ। ହଁ ଚିରି ଦେଇକି ଦେଇଦେବେ ନା? ଚିରି ଦେଇଦେଲେ କିଛି ଦିଅନ୍ତୁ। ଚିରି ଦେଇକି ଟିକେଟ୍ ଦେଇପାରିବେ? ରିଟର୍ନ କରିଦେବେ। ଚିରିକି ଏଇଟା ସେଠି ବଢ଼ିଆ ପାର୍କଟା ବଢ଼ିଆ ବସି ପାରୁଛି ନା? ମସ୍ତ ଲାଗୁଛି କିନ୍ତୁ ପାର୍କ। ଆଉ ସବୁ ତ ମୋଟା ଫକା ଜଳଖିଆ ଖୁନ୍ଦି ଦେଇଛି। ସେପଟେ ସାଇଡ୍ ସବୁ ଜଳଖିଆ ଫଳଖିଆ ସବୁ ଆମ୍ବ ଅଛି କିନ୍ତୁ ଅଧିକ ଆମ୍ବ ଗଛ ପ୍ରବଳ ଅଛି କିନ୍ତୁ ଆମ୍ବ ବି ଭରା ଆମ୍ବ ବି ଧରିଛି। ସେଠି ସବୁ ପିଲାମାନଙ୍କୁ ଖେଳଣା କରିଛି ବଢ଼ିଆ। ଆମେ ତା ଭିତରେ ମେନ୍ଟା ଦେଖି ଆସିବା। ବାହାରେ କିନ୍ତୁ ଦୋକାନ ଭଲ ଯେଉଁ ପଡ଼ିଗଲା ଏ ଜାଗାରେ ଦୋକାନ ଭଲ ସେଲ୍ ବି ଚାଲିଛି। ମେନାର ଗେଟ୍ କେତେଟା ଗେଟ୍? ସେଠି ଗୋଟେ ପଇସା ଟିକେ ଆସିଗଲା ଏପଟେ ଏକ୍ଜିଟ୍ଟା ଏଣ୍ଟ୍ରି ସେପଟେ କରିବ ଟିକେଟ୍ ଦେଇକି ଏପଟେ ଏକ୍ଜିଟ୍ କରିବ। ଆଚ୍ଛା ଆଚ୍ଛା ଏକ୍ଜିଟ୍ ଗେଟ୍ ଏଇ ଗଡ଼ିଆରେ? ଗଡ଼ିଆରେ ମାଛ ପ୍ରବଳ? ବର୍ଷା ପକେଇଲେ ତୁ ମ୍ୟୁଜିୟମ୍ ଭିତରେ ବଳେ पूरा वीडियो करके नहीं गान ଆହୁରି ଡେରି ହେଇଯିବ। ବର୍ଷା ହେଲା ବର୍ଷା ହେଲା ସରିଗଲା କଥା। ହଁ ଟିକେଟ୍ଟା ଲସ୍ ହେଇଗଲା। ବର୍ଷା ହେଲା ନା ଟିକେଟ୍ଟା ଲସ୍ ହେଇଯିବ। ନଥିଲା ବର୍ଷା ତୋତେ ଲେଖୁନଥିଲା ସେଠି ବର୍ଷାଟା କେମିତି ପଳେଇଲା। ଗୋଟେ ବର୍ଷାଟା ଭଲ ମନ୍ଦ ଏଇଟା ଯାଇକି ଗଡ଼ିଆଟାରେ ଭଲ ମାଛ। ଏଇଟା ମ୍ୟୁଜିୟମ୍ଟା ମ୍ୟୁଜିୟମ୍ ଭିତରେ ସବୁ ଆ ଭିତରେ ଅଛି ନା? ଆଚ୍ଛା ଭିତରେ ସବୁଦିକି ଲାଗିଛି ଘର ସବୁଦିକି? ନା ସେଠି ଠିଆ ହେଇନ୍ତି ଗୋପବନ୍ଧୁ ଆଉ ତାଙ୍କ ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି। ଟୋଟାଲ ମାନେ ସିସି କ୍ୟାମେରା ଆଜି ସବୁଆଡ଼େ ବା ଛାଣି ଦେଇଛି ନା? ଆଚ୍ଛା ଆଚ୍ଛା ଇଂରେଜୀ ମାନେ ଶାସନ କରୁଥିଲେ ଏଇ ଟାଇମ୍ରେ। ପୁରୀରେ ଏଇଟା ଜଗନ୍ନାଥ ମନ୍ଦିର ସାମ୍ନା। ଏଇଟା ଦେଖନ୍ତୁ ଜଗନ୍ନାଥ ମନ୍ଦିର ସାମ୍ନା। ଆଚ୍ଛା
ପୁରା ନ୍ୟାଚୁରାଲ ମୂର୍ତ୍ତି ଦେଖାଯାଉଛି। ପାଦୁକା पूरा गोपबंधु न्याचुराल देखा